ହ୍ୟାଲୋ ବନ୍ଧୁ, କେମିତି ଅଛ ତୁମେ? ମୋ ନାମ ମାୟା। ମୋତେ 21 ବର୍ଷ। ମୁଁ ଆଜି ତୁମ ଆଗରେ ଗୋଟେ ଏମିତି କାହାଣୀ କହିବି, ଯାହା ମୋର ଜୀବନରେ ପ୍ରେମ ଆଉ ରହସ୍ୟ ଆଉ ରୋମାନ୍ସ ଭରିଦେଲା। ଏହା ଟିକେ ଲମ୍ବା, କିନ୍ତୁ ମୋ ହୃଦୟର କଥା ଆଉ ପ୍ରେମର ଗଭୀରତା ଆପଣମାନଙ୍କ ମନ ଭିତରେ ଅକୁହା ଖେଳନା ଖେଳିଯିବ। ମନର ବାସନା ପ୍ରେମରେ ଆପଣମାନେ ସବୁ ବୁଡ଼ିଯିବେ। ସେହି ରହସ୍ୟ ଭରା ପ୍ରେମ କାହାଣୀ। ମୋର ଆଖି ଦୁଇଟା ରାତିର ତାରା ଭଳି ଆଉ ମୋ ହୃଦୟରେ ଗୋଟେ ଅଣୁଛାଇ ପ୍ରେମର ବାସନା ଲୁଚି ରହିଛି। ମୁଁ ଆଜି ତୁମ ଆଗରେ ସେହି ବାସନାର କାହାଣୀ କହିବି, ଯାହା ମୋ ଜୀବନକୁ ଛୁଇଁ ଦେଇଛି। ମୁଁ ସହରର ଭିଡ଼ ଭିତରୁ ଛାଡ଼ି ଯେତେବେଳେ ଆମ ଗାଁକୁ ଆସିଲି, ଆମ ଗାଁ ତୁଳସୀପୁର, ମୋ ଭିତରେ କେବଳ ଶାନ୍ତି ଥିଲା। କିନ୍ତୁ ରାତିରେ ସେହି ପୁରୁଣା କୂଅ ପାଖରେ ମୋତେ ଗୋଟେ ଅଜୀବ ବାସନା ଛୁଇଁଲା। ସେହି ବାସନା ପୂର୍ଣ୍ଣରୂପ ମଧୁର ଆଉ ଗଭୀର ଥିଲା, ଯେମିତି କୌଣସି ପୁରୁଣା କାଗଜରେ ଲୁଚିଥିବା ଗୁପ୍ତ ପ୍ରେମପତ୍ରର ବାସନା। ସେହି ବାସନା ହିଁ ମୋତେ ତାଙ୍କ ପାଖକୁ ଟାଣି ନେଇଗଲା। ସାଗର। ତାଙ୍କ ନାମ ସାଗର ଥିଲା। ସେ ବାଲିଚନ୍ଦନ ଭଳି ଲମ୍ବା ଆଉ ମଜବୁତ ଥିଲେ। ଯେତେବେଳେ ମୁଁ ପ୍ରଥମ ଥର ତାଙ୍କ ଆଖିକୁ ଚାହିଁଲି, ମୋ ଭିତରେ ଗୋଟେ ସ୍ୱର କହିଲା, "ଇଏ ତୁମର ସଦାବେଳେ ରହିବାର ସାଥୀ।" ତାଙ୍କ ଆଖିରେ ଗୋଟେ ରହସ୍ୟ ଓ ପ୍ରେମର ମିଶ୍ରଣ ଥିଲା। ସେ କହିଲେ, "ତୁମକୁ ଏହି ଆସିବା ଉଚିତ ନୁହେଁ," କିନ୍ତୁ ତାଙ୍କ ସ୍ୱରରେ ଆକର୍ଷଣ ଥିଲା। ମୁଁ ହସିଦେଲି ଆଉ ତାଙ୍କ ପାଖରେ ରହିଲି। ପ୍ରତି ରାତିରେ ଆମେ ସେଠାରେ ମିଶୁଥିଲୁ। ସାଗର କଥା କହୁଥିଲେ, କିନ୍ତୁ ନିଜ ବିଷୟରେ କିଛି ନୁହେଁ। ସେ କହୁଥିଲେ, "ମାୟା, ମୋ ଜୀବନ ଗୋଟେ ରହସ୍ୟର ଗଣ୍ଠି। ଯଦି ତୁମେ ତାକୁ ଖୋଲିପାରିବ, ତାହାହେଲେ ତୁମ ଜୀବନରେ ସଦାବେଳେ ଭଲ ପାଇବାର ରହିବ, କିନ୍ତୁ ମୁଁ ଦୂରେଇ ଯିବି।" ମୋର ହୃଦୟ ଭୟରେ କମ୍ପିଲା, କିନ୍ତୁ ତାଙ୍କ ପ୍ରତି ମୋ ପ୍ରେମ ଆଉ ଜୋର ହୋଇଗଲା। ମୁଁ ନିଜ ହାତ ତାଙ୍କ ହାତରେ ରଖି ଆଉ କହିଲି, "ମୋ ପ୍ରେମ ତୁମର ରହସ୍ୟଠାରୁ ଅଧିକ ଗଭୀର। ତୁମେ ମୋ ପାଖରେ ରହିଲେ ମୋ ଜୀବନରେ କାହାର ବି ଦରକାର ନୁହେଁ।" ଗୋଟେ ରାତିରେ ଚାନ୍ଦ ପୂର୍ଣ୍ଣ ଉଜ୍ଜ୍ୱଳ ଥିଲା। ସାଗର ମୋ ପାଖରେ ବସି ଗୋଟେ ପୁରୁଣା କାଠ ବାକ୍ସ ଖୋଲିଲେ। ଭିତରେ ଗୋଟେ ଛୋଟ ପତ୍ର ଥିଲା, ଯୋଉଥିରେ ସେହି ଗୁପ୍ତ ବାସନା ପୂର୍ଣ୍ଣ ହୋଇ ରହିଥିଲା। ସେ କହିଲେ, "ଏହା ତୁମ ଦାଦି ମୋତେ ଦେଇଥିଲେ। ଏହା ଦୁଇ ଜଣର ଆତ୍ମାକୁ ଯୋଡ଼େ, କିନ୍ତୁ ଏହାର ବଡ଼ ମୂଲ୍ୟ ଅଛି।" ତାଙ୍କ ଆଖିରୁ ଲୁହ ପାଣି ହେଇ ବୋହି ଆସିଗଲା। ସେ ମୋ ଆଖିକୁ ଚାହିଁଲେ ଆଉ ଫୁସ୍ଫୁସ୍ କଲେ, "ମୁଁ ତୁମ ପାଖରେ ସଦାବେଳେ ରହିପାରିବିନି, କାରଣ ମୋ ନାମ ସେହି ଅମର ବାସନାର ରକ୍ଷକ।" ତାଙ୍କ ସ୍ପର୍ଶ ମୋତେ ଜୀବନର ଅମୃତ ଭଳି ଲାଗିଲା। 2 ଦିନ ପୁଣି ବିତିଗଲା। ସାଗର ଆସିଲେ ନାହିଁ। ମୋ ଆଖିରେ ଲୁହ ଆଉ ହୃଦୟରେ କେବଳ ତାଙ୍କ ବାସନା। ମୁଁ ଦାଦିଙ୍କ ପାଖକୁ ଗଲି। ଦାଦି ମୋତେ କାନ୍ଦିବା ଦେଖି ନିଜେ ଲୁହଭରା ହେଇଗଲେ ଆଉ କହିଲେ, "ବେଟି, ସେ ବାହିରାଗତ ନୁହେଁ। ସେ ହିଁ ସେହି ରହସ୍ୟ, ଯାହା ଆମ ଗାଁକୁ 25 ବର୍ଷ ଧରି ରକ୍ଷା କରିଛି। ସେହି କୂଅ ତଳେ ଗୋଟେ ଗୁପ୍ତ ଦରଜା ଅଛି, ଆଉ ସେଇ ଦରଜାରେ ଯିଏ ଯାଏ, ସେ ଆମର ହୋଇଯାଏ, କିନ୍ତୁ ପ୍ରେମଠାରୁ ଦୂରେଇ ଯାଏ।" ମୁଁ କୂଅ ପାଖକୁ ଦୌଡ଼ିଲି। ମୋ ପ୍ରେମ ଆଉ ଭୟ ଏକାଠି ହେଲା। ମୁଁ ଜୋରରେ ଡାକିଲି, "ସାଗର, ତୁମ ଅମରତ୍ୱକୁ ମୁଁ ଭଲପାଏ। ମୁଁ କେବଳ ତୁମକୁ ହିଁ ଭଲପାଏ। ଯଦି ତୁମ ପ୍ରେମରେ ଶକ୍ତି ଅଛି, ତାହେଲେ ବାହାରି ଆସ।" ହଠାତ୍ ସେହି ଦରଜାରୁ ଗୋଟେ ଆଲୋକ ଆସିଲା। ସାଗର ବାହାରି ଆସିଲେ। ତାଙ୍କ ଆଖିରେ ପ୍ରେମର ଜ୍ୟୋତି ଥିଲା। ସେ ମୋତେ ଆଉ ମୋ ମୁହଁକୁ ଏକ ରାହା ଦେଖାଇଲେ। "ତୁମ ପ୍ରେମ ଓ ମୋ ମିତିକୁ ଭାଙ୍ଗିଦେଲା, ମାୟା। ମୁଁ ଏବେ ଆଉ ଗୁପ୍ତ ନୁହେଁ। ମୁଁ ତୁମ ପାଖରେ ସଦାବେଳେ ରହିବି, କିନ୍ତୁ ଆମକୁ ସଦାବେଳେ ଏହି ବାସନାକୁ ରକ୍ଷା କରିବାକୁ ପଡ଼ିବ।" ସେ ମୋତେ କୋଲେଇ ନେଲେ। ସେହି ମଧୁର ବସନା ମୋତେ ଚାରିପଟୁ ଘେରିଗଲା। ତୁମ ପ୍ରେମ ମୋ ସାକ୍ରିଫାଇସ୍କୁ ବଦଳି ଦେଲା, ମାୟା। ଆଉ ମୁଁ ଏବେ ନିଜର ଗୁପ୍ତ ବସନା ସହ ତୁମ ପାଖରେ ସଦାବେଳେ ରହିବି। ସେହି ରାତିରେ ସାଗର ମୋର ହୋଇଗଲେ। ଆମେ ସେହି ଗୁପ୍ତ ଦରଜାର ରାଜ ରଖିଲୁ। ତାଙ୍କ ଛାୟା ଏବେ ମୋତେ ରକ୍ଷା କରେ। ପ୍ରେମରେ କିଛି ସାକ୍ରିଫାଇସ୍ ଥାଏ, କିନ୍ତୁ ସବୁ ରହସ୍ୟର ଶେଷ ପ୍ରେମ ଥାଏ। କିଛି ପ୍ରେମ ଏମିତି ହୁଏ, ଯାହା ଯେତିକି ଗୁପ୍ତ, ସେତିକି ହିଁ ଗଭୀର। ସାଗର ମୋର ହୋଇଗଲେ। ସେହି ରାତିରେ ମୁଁ ହୃଦୟର ଧକ୍ ଧକ୍ ସ୍ୱର ସେହି କୂଅର ଗଭୀର ଶାନ୍ତିକୁ ଭାଙ୍ଗି ଦେଇଥିଲା। ତାଙ୍କ ସ୍ପର୍ଶରେ କେମିତି ଗୋଟେ ତାପ ଥିଲା, ଯାହା ମୋ ଛାତିରେ ଆଲୋକ ଭରି ଦେଇଥିଲା। ମୁଁ ତାଙ୍କ ବାହୁନ ଭିତରେ ଥିଲି ଆଉ ଅନୁଭବ କରୁଥିଲି କି ଅମରତ୍ୱ ସତରେ ସାଥୀ ବିନା କେବଳ ଗୋଟି ଶୂନ୍ୟ କଥା। କିନ୍ତୁ ଏବେ ଆମେ ଦୁଇଜଣ ଏକାଠି ଥିଲୁ ଆଉ ମୋ ପ୍ରେମ ସେହି ଅମରତ୍ୱକୁ ଅର୍ଥ ଦେଇଥିଲା। ସେ ମୋ କାନ୍ଧ ଉପରେ ମୁଣ୍ଡ ରଖିଲେ ଆଉ ଫୁସ୍ଫୁସ୍ କଲେ, "ମାୟା, ତୁମର ଭଲ ପାଇବା ଏହି ଗୁପ୍ତ ଦରଜାକୁ ଚାବି ଦେଇଦେଇଛି। ମୁଁ 25 ବର୍ଷ ଧରି ଏହି ଶାନ୍ତିରେ ଥିଲି, କିନ୍ତୁ ଆଜି ମୁଁ ଜୀବନର ଅସଲି ସ୍ୱାଦ ପାଇଲି।" ମୋ ଆଖିରୁ ଲୁହ ଆସିଲା। ସେହି ଲୁହ ଦୁଃଖର ନୁହେଁ, ଆନନ୍ଦର ଥିଲା। ମୁଁ ତାଙ୍କ ଗଳାରେ ହାତ ପେଢ଼େଇ ଦେଲି ଆଉ କହିଲି, "ସାଗର, ମୁଁ ତୁମ ପାଇଁ ସବୁ କିଛି ଛାଡ଼ି ଦେଇଛି। ମୋର ଭଲ ପାଇବା ତୁମର ନିୟତିକୁ ବଦଳେଇ ଦେବ।" ଆମେ ସେହି କୂଅର ଧେଇରେ ଘଣ୍ଟା ଘଣ୍ଟା ଧରି ବସିଲୁ। ଚାନ୍ଦ ପାଣିରେ ଚମକୁଥିଲା। ସାଗର ମୋର ହାତକୁ ଧରି ଚୁମ୍ବିଲେ ଆଉ କହିଲେ, "ମାୟା, ତୁମର ଆଖିର ଆଲୋକ ମୋତେ ଭବିଷ୍ୟତର ରାସ୍ତା ଦେଖାଉଏ। ପ୍ରତିଦିନ ମୁଁ ତୁମ ଭିତରେ ମୋର ଆତ୍ମାକୁ ଦେଖେ।" ସେହି ଗୁପ୍ତ ବାସନା ଆମକୁ ଘେରି ରହିଥିଲା। ମୁଁ ଜାଣିଲି କି ଏଇ ବାସନା ପ୍ରେମ ଆଉ ତ୍ୟାଗର ମିଶ୍ରଣ। ମୋର ଦାଦି ଯାହା ସାକ୍ରିଫାଇସ୍ ଦେଇଥିଲେ, ତାଙ୍କ ପ୍ରେମ ସେହି ବାସନାରେ ଅମର ହୋଇ ରହିଛି। କିନ୍ତୁ ଏବେ ମୋର ପ୍ରେମ ତାକୁ ମୁକ୍ତି ଦେଇଛି। ସାଗର ମୋର ଚୁଳିକୁ ପେଢ଼େଇ ଦେଲି ଆଉ ଧୀରେ ଧୀରେ ନିଜ ମୁହାନ ମୋ ଆଗକୁ ଆଣିଗଲେ। ସେହି କ୍ଷଣ ମୋର ଜୀବନର ସବୁଠାରୁ ମଧୁର କ୍ଷଣ ଥିଲା। ତାଙ୍କ ଓଠର ସ୍ପର୍ଶରେ ସେହି ଅଜୀବ ବାସନାର ଗଭୀର ପ୍ରେମ ଥିଲା। ମୁଁ ଆଖି ବନ୍ଦ କଲି ଆଉ ସବୁକିଛି ଭୁଲିଗଲି। କେବଳ ସାଗର ଆଉ ମୁଁ, ଏକାଠି, ଅମର ପ୍ରେମରେ। ସକାଳେ ଆମେ ଗାଁକୁ ଫେରିଲୁ। ସାଗର ମୋର ହାତ ଧରିଥିଲେ। ଏବେ ସେ ଛାୟା ମଣିଷ ନୁହେଁ, ସେ ମୋର ସାଥୀ। ମୁଁ ଦାଦିଙ୍କୁ ଦେଖିଲି। ତାଙ୍କ ଆଖିରୁ ଲୁହ ଥିଲା, କିନ୍ତୁ ଖୁସିର ଲୁହ। ସେ ଆମକୁ ଆଶୀର୍ବାଦ ଦେଲେ। ସାଗର କହିଲେ, "ମାୟା, ଏହି ଗୁପ୍ତ ଦରଜା ସଦାବେଳେ ବନ୍ଦ ରହିବ। ଆମେ ହେବେ ସାଧାରଣ ଜୀବନ ଜିଆଇବା, କିନ୍ତୁ ମୋର ହୃଦୟ ଅମର ଥିଲା। ଆଜି ତୁମ ପ୍ରେମ ତାକୁ ମଣିଷ କରିଦେଇଛି।" ମୁଁ ଜାଣିଲି କି ଅମର ହେବାକୁ ତାବିଜ କି ଗୁପ୍ତ ଦରଜାର ଦରକାର ନୁହେଁ। ପ୍ରେମ ହିଁ ସବୁଠାରୁ ବଡ଼ ଅମରତ୍ୱ। ସାଗରଙ୍କ ସ୍ପର୍ଶରେ, ମୋ ଆଖିରେ ସେହି ବାସନାରେ, ମୋର ପ୍ରେମ ସଦାବେଳେ ଅମର ଥାଉ। ଆଜି ଆମେ ତୁଳସୀପୁରରେ ଶାନ୍ତିରେ ରହୁଛୁ। ମୁଁ ସାଗରଙ୍କ ପ୍ରେମରେ ପରି ଭଳି ଭାସୁଛି ଆଉ ପ୍ରତିଦିନର ସୂର୍ଯ୍ୟ ଉଦୟ ମୋତେ ନୂଆ ପ୍ରେମର ଆଲୋକ ଦେଉଛି। ସେହି ଗୁପ୍ତ ବାସନା ଏବେ ଆମ ପ୍ରେମର ଚିହ୍ନ। ସକାଳେ ଆମେ ଗାଁକୁ ଫେରିଲୁ। ସଗର ମୋ ହାତ ଧରିଥିଲେ। ଏବେ ସେ ଛାୟା ମଣିଷ ନୁହେଁ, ସେ ମୋର ସାଥୀ। ମୁଁ ଦାଦିଙ୍କୁ ଦେଖିଲି। ତାଙ୍କର ଆଖିରେ ଲୁହ ଥିଲା, କିନ୍ତୁ ଖୁସିର ଲୁହ। ସେ ଆମକୁ ଆଶୀର୍ବାଦ ଦେଲେ। ଦାଦି ଆମ ଦୁଇଜଣଙ୍କ ହାତକୁ ଏକାଠି ଧରି କହିଲେ, "ସଗର, ତୁମେ ଏବେ ଆମର ପରିବାରର ପୁତ୍ର। ତୁମର ଅମରତ୍ୱର ରାଜ ମୟାର ପ୍ରେମରେ ସମାପ୍ତ ହେଲା। ସେହି ଗୁପ୍ତ ଦରଜାକୁ ଏବେ ସନ୍ଧାନର ଦରକାର ନୁହେଁ। ପ୍ରେମ ହିଁ ସତ୍ୟ।" ସଗର ମୋ କପାଳରେ ଗୋଟେ କୋମଳ ଚୁମା ଦେଲେ ଆଉ କହିଲେ, "ମୟା, ତୁମର ପ୍ରେମ ମୋ ସାକ୍ରିଫାଇସ୍କୁ ବଦଳି ଦେଇଛି। ମୁଁ ଏବେ ସାଧାରଣ ଜୀବନ ଜିଇଁବା, କିନ୍ତୁ ମୋର ହୃଦୟ ଅମର ଥିଲା। ଆଜି ତୁମ ପ୍ରେମ ତାକୁ ମଣିଷ କରିଦେଇଛି।" ଆମ ତୁଳସୀପୁରରେ ରହିଲୁ। ସଗର ଏବେ ଆମ ଗାଁରେ ଚାଷ କାମ କରନ୍ତି। ପ୍ରତି ସକାଳେ ସେ ମୋତେ ଫୁଲ ଆଣନ୍ତି, ଯାହାରେ ସେହି ଗୁପ୍ତ ବସନାର ବସନା ଥାଏ। ଆମେ ଦୁଇଝାଣା ବିହା କଲୁ। ମୋ ସିନ୍ଦୁର ସଗରଙ୍କ ପ୍ରେମର ପ୍ରତୀକ ଥିଲା। ମୋ ଗର୍ଭରେ ଏବେ ଆମ ପ୍ରେମର ଚିହ୍ନ ବଢ଼ୁଛି, ଆମ ସନ୍ତାନ। ମୁଁ ଜାଣିଲି କି ଜୀବନରେ ବଡ଼ ବଡ଼ କଥା ନୁହେଁ, ଛୋଟ ଛୋଟ ଖୁସି ହିଁ ଅମରତ୍ୱ ଦିଅନ୍ତି। ସଗରଙ୍କ ହାତ ଧରି ଚାଲିବା, ତାଙ୍କ ଛାତିରେ ମୁଣ୍ଡ ରଖିଲେ ଶାନ୍ତି ଅନୁଭବ କରିବା, ଏହି ସବୁ ହିଁ ଅସଲି ମ୍ୟାଜିକ୍। ସେହି କୂଅର ଗୁପ୍ତ ଦରଜା ଏବେ ବନ୍ଦ ଅଛି, କିନ୍ତୁ ସଗର ଆଉ ମୋର ହୃଦୟର ଦରଜା ସଦାବେଳେ ଖୋଲା ରହିବ। ପ୍ରେମ ହିଁ ଭୟକୁ ମୁକ୍ତି ଦିଏ, ସାକ୍ରିଫାଇସ୍କୁ ଜୀବନ ଦିଏ। ଏବେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏହି ପ୍ରେମର କାହାଣୀ ଏହିଠାରେ ସମାପ୍ତ ହେଲା। ମୋ ହୃଦୟର ପ୍ରତି ଭାବକୁ ମୁଁ ସେୟାର କରିଛି। ଯଦି ମୋ କାହାଣୀ ଆପଣଙ୍କର ହୃଦୟକୁ ଛୁଇଁ ପାରିଥିଲା, ଯଦି ଏହି ପ୍ରେମର ବସନା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହି ଭିଡିଓକୁ ଏକ ଜୋରଦାର ଲାଇକ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସଦାବେଳେ ସପୋର୍ଟ କରିବାକୁ ପ୍ଲିଜ୍ ଏହି କ୍ଷଣରେ ସବସ୍କ୍ରାଇବ୍ ବଟନକୁ ଦବେଇ ଦିଅନ୍ତୁ। ଆପଣଙ୍କର ଏକ ସବସ୍କ୍ରାଇବ୍ ମୋର କାହାଣୀ ଲେଖିବାକୁ ଆଉ ବଳ ଦିଏ। ଏହି କାହାଣୀକୁ ନିଜର ବନ୍ଧୁ ଓ ପରିବାର ସହ ସେୟାର କରନ୍ତୁ, କାରଣ ପ୍ରେମର ଆଲୋକ ସବୁଠା ପଡ଼ିଯିବା ଦରକାର। ପୁଣି ସାକ୍ଷାତ ନୂଆ ଭିଡିଓ ସହ। ସଦାବେଳେ ଖୁସିରେ ରୁହନ୍ତୁ।